ଜୟ ସାଙ୍ଗମାନେ, welcome କରୁଛି ନୂଆ ବ୍ଲଗ୍କୁ। ତ ଆଜି ସକାଳୁ ସକାଳୁ ଯାଇଥିଲୁ ମୁଁ ସଫା କରିବା ପାଇଁ, ଯେଉଁଠି ଆମେ ଭୋଜି କରିବା ପାଇଁ ଯାଉଥିଲୁ। ସଫା କରିବାକୁ ଯାଇଥିଲୁ। ତାପରେ କିଛି ସମୟ ପରେ ଆମେ ପହଞ୍ଚି ଯାଇଥିଲୁ। କିରଣ ଭାଇ ଯୋଉଠି ସ୍ପନ୍ସରସିପ୍ କରୁଥିଲେ, ସେଥିପାଇଁ ଯାଇଥିଲୁ ସବୁ ପୁଣି ଛୋଟ ସାଙ୍ଗ ଆମେ ଆସିଛୁ ଛୁଆ ପୁଣି ଆମର ଫିଷ୍ଟି ଶଶିକାନ୍ତ। କରତେ। ଆଉ ଯେ ଶଶିକାନ୍ତ ଚଢିଛି ଉପରୁ, ଦେଖନ୍ତୁ। ଆମେ ଧରିକି ଆସିଛୁ ପୁଣି ଆଜି ଫିଷ୍ଟି କରତେ। ଏ ଦେଖନ୍ତୁ, ମୋ ସାଙ୍ଗ ସିଏ। ଆଜି ହେଲା ମଟନ ମ୍ୟାଗ୍ନିଫାଏ ହେଉଛି, ଆପଣ ଦେଖିବା ଜମା ଭୁଲନ୍ତୁ ନାହିଁ। ତାପରେ ଆମର ଛୋଟ ଛୁଆମାନେ ଯେଉଁ ଡ୍ୟାନ୍ସ କରୁଥିଲେ ଏବଂ ଶଶିକାନ୍ତ ଆମର ଜାଳ ପୁରା ଜାଳିବାରେ ବ୍ୟସ୍ତ ଥିଲେ। ମୁଁ ଟିକେ ତାର ଗୋଟେ ଧରିକି ପଳେଇ ଆସିଲି ପକୋଡ଼ା ବନେଇବା ପାଇଁ। ତ ଫାଷ୍ଟ ମୁଁ ନେଇଗଲି ଗୋଟେ ଛୋଟ ପାତ୍ର, ଯେଉଁଟାକି ଆମେ ତସଲା କହୁ। ସେଥିରେ ହେଉଛି ଫାଷ୍ଟ ଚିକେନକୁ ଆସିଥିଲା ଯେଉଁଟା ଚିକେନ, ତାକୁ ଆଣିକି କହିଲି ପକେଇ ପକାଇକି ତାକୁ ପୁରା ଜବ୍ ଭାଇକୁ ଆଣିକି କହିଲି କି ଚିକେନ ଆଣିକି ଦେଲା। ଦେଲା ପରେ ମୁଁ ଏଠି ପକାଉଛି। ତାପରେ ମୁଁ ନେପାଳୀ ଠିଆ ହେଇଥିଲା ଏଠି। ତାପରେ ମୁଁ ମୋର ସବୁ ପକେଇକି ପୁରା ବ୍ୟସ୍ତ ହେଇଗଲି ପକେଇବାରେ। ତାପରେ ହେଉଛି ଶଶିକାନ୍ତ ଆଣି ସବୁ ଦେଲା, ଗୋଟେ ଗୋଟେ କରି ପକେଇଲି। ପକେଇଲା ପରେ ପୁରା ତାକୁ ଆମର ଥିଲା ଆଜି ଫିଷ୍ଟିର ନାଁ ଥିଲା ମଟନ୍ ମ୍ୟାଗ୍ନିଫାଏର୍ ଚିକେନ୍ ଫିଷ୍ଟି କରିଥିଲେ। ଯେଉଁ ଚିକେନ୍ ମଟନ୍ର ନାଁଟା ତ ମୁଁ ଆପଣଙ୍କୁ କହିଲି, ଚିକେନ୍ଟା ନାଁ ଥିଲା ହେଉଛି ଆମର ଚିକେନ୍ କ୍ଲାସିସ୍। ତ କରିଥିଲୁ। ତ ଆମର ବିଜୁ ବାବୁ ହେଲା ତାଙ୍କର ପୁରା ରୋଷିଆ ଗେଟଅପ୍ରେ ପୁରା ତାଙ୍କର ଲାଗି ପଡ଼ିଥିଲେ କାମରେ। ସେଠି ହାଏ କରିଦେଲେ। ତାପରେ ଆମର ମୁଁ ସାନ ଝିଅକୁ ଡାକିନେଲି, ଆ ଆମେ ଟିକେ ଡ୍ୟାନ୍ସ କରିବା, ମାଇକ୍ ତ ବାଜୁଛି। ସେ ଡାକିନେଲା, ଆସ ଆସ କାକା, ଡ୍ୟାନ୍ସ କରିବେ। ସେ ମୋର ଝିଆରୀ ହେବ। ତ ସେ ମୋତେ ଧରିକି କହିଲା, କାକା ଆସ ନାଚିବା। ତ ମୁଁ ତାକୁ କହିଲି, ହଉ ଠିକ୍ ଅଛି, ନାଚିବା ଚାଲ। ତାପରେ ସେ ଦି ଭାଇ ଭଉଣୀ ନାଚିଲେ। ମୁଁ ଏଠୁ ପଳେଇ ଆସିଲି। ଆସି ଫାଷ୍ଟ କଡ଼ା ବସେଇଦେଲି, ତେଲ ପକେଇବା ଆରମ୍ଭ କରିଦେଲି। ତେଣୁ ତେଲ ପୁରା ପକେଇକି ପୁରା କ୍ଲିୟର କଲି। ତାପରେ ହେଉଛି ଅଭୟ ବାବୁ ଆମର ମାଞ୍ଜି ମୁଞ୍ଜାଇକି ଆଣିଲେ ମଟନ୍ ରୋଷେଇ ହେବା ପାଇଁ। ହେଉଛି ଛୋଟିଆ ଡିଶ୍ଟା ଧରିକି ଆସିଗଲେ। ତ ଆସିକି ରଖିଦେଲେ ଚୁଲି ଉପରେ, ସାଇଜ୍ କରି ପୁରା ରଖିଦେଲେ। ତ ଆମେ ଏପଟେ ପାମ୍ପଡ଼ ଛଣାଛୁଣି ଚାଲିଥିଲା। ତ ତାପରେ ମୁଁ କହିଲି କି ଆଉ ଦିଅ, ମୁଁ ପାମ୍ପଡ଼ ସାଇଜ୍ କରି ଛାଣିଦେବ, ତୁମେ ଧରିକି ବସ। ତ ପାମ୍ପଡ଼ ଯେହେତୁ ଖରା ଦିନ, ଟିକେ ପାମ୍ପଡ଼ ଟିକେ ହେଉଛି କୁଡ଼ୁମୁଡ଼ିଆ ହେଇଯାଉଥିଲା, କିନ୍ତୁ ଭଲ ଥିଲା। ତାପରେ କିରଣ ହେଇଗଲା ହେଉଛି ଦେଇକି, ତେଲ ଦେଇକି ଆମର ଆରମ୍ଭ କରିଦେଲେ ମଟନ୍ ମ୍ୟାଗ୍ନିଫାଇଡ଼୍, ଯେଉଁଟା ଆମ ଆରମ୍ଭ ହେଉଛି। ତ ତାପରେ ଆମେ ହେଉଛି ଏଠି ଚିଲି ଚିକେନ୍ ପକେଇକି ତାକୁ ହେଲା ପୁରା ଭଲ ଭାବରେ ଘାଣ୍ଟୁଛୁ, ସାଇଜ୍ କରୁଛି, ଏମିତିକି ହେଇଯାଉ ପୁରା ପ୍ରପର୍ ହେଲା ପରେ। ତାପରେ ମଟନ୍ ମସଲା ବି ପୁରା କଷା ଚାଲିଛି, ଯେଉଁଟା ପିଆଜଟା ଆମର ହେଉଛି ହେଉଛି ଡ୍ରାଏ ହେଲା ପର୍ଯ୍ୟନ୍ତ ତାକୁ ଇଏ କରାହେବ, ଜଷ୍ଟ ଡ୍ରାଏ ହେଲା ପର୍ଯ୍ୟନ୍ତ। ତ ତାପରେ କିରଣ ବି ରୋଷେଇ କରୁଛୁ, ମଟନ୍ଟା ରୋଷେଇ କରୁଛୁ। ମୁଁ ଏପଟେ ମୋର ମୋ କାମରେ ଲାଗିଯାଇଛି। ତ ସେମିତି ହେଉଛି ଟାଇମ୍ ବହୁତ ଯେମିତିକି ପଳେଇଲା ଆମର ହେଉଛି ଏପଟ ସେପଟ ହେବାରେ। ତାପରେ ମୁଁ ମୋର ବସିକି ହେଲା ବସେଇନି ହେଲା ଆମର ଯେମିତି ଥିଲା କି ବନେଇବା ପାଇଁ ଚିଲି, ଚିଲି ବନେଇଦେଲେ କିଛି, ଆଉ କିଛି ରଖିଦେଲି। ଚିଲି ବନେଇ ସାରିଲା ପରେ ମୁଁ ଟିକେ ଟେଷ୍ଟ ଫେଷ୍ଟ କରିଦେଲି, ସବୁ ଠିକ୍ଠାକ୍ ଥିଲା। ତ ଜିନିଷ ତ ସବୁ ରଖି ରୁଖା ଦେଇକି ବସି ପଇଲୁ ସବୁ ଖାଇବା ପାଇଁ। ତ ଆମେ ବସି ସମସ୍ତେ ଟିକେ ଖାଉଥିଲୁ, ଟେଷ୍ଟ କଲୁ। ମଟନ୍ଟା ବସିଥିଲା, ମୁଁ କହିଲି ମୁଁ ଟିକେ ଟେଷ୍ଟ କରିଦିଏ କ'ଣ ଲାଗୁଛି କହିକି ବସିକି ଖାଉଥାଏ। ତ ମୋତେ ହେଉଛି ତାପରେ ହେଉଛି କି ଆମର ଚିଣ୍ଟୁଆ ପୁରା କାନ୍ଦି ପଡ଼ିଥିଲା। କହିଲା, ଆଜି ଫିଷ୍ଟି କରି ମୋ ଜୀବନଟା ବେକାର ହେଇଗଲା ଶେଷ ବର୍ଷରେ, ଏ ବର୍ଷର ବେକାର ଜୀବନ ମୋର, ଚିଣ୍ଟୁଆ ତାର କହିଦେଇଥିଲା। ମୁଁ କହିଲି, ହସି ଦେଇଥିଲି ଟିକେ। ତ ହେଉଛି ଫାଷ୍ଟ କିରଣ ଭାଇ ଦେଲେ ଗୋଟେ ପିସ୍, କହିଲେ ଚେକ୍ କର। ତାପରେ ବସି ସବୁ ଖାଇବା ପାଇଁ ବସି ପଇଲୁ। ଖାଇ ଖାଇ ଘରକୁ ପଳେଇ ଆସିଲୁ। ବାବା ସାମାନ ପାଇଁ ଏଠି ଥାଉ, ଆଉ ଗୋଟେ ଦେଖା ହବ।